ସାହିତ୍ୟ ପ୍ରଶ୍ନ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, କାରଣ ପିଲାମାନଙ୍କର କମେଣ୍ଟ ଆସିଲା ଆମକୁ ଅଷ୍ଟମ ଶ୍ରେଣୀ ପାଇଁ ସାହିତ୍ୟର ପ୍ରଶ୍ନ ଦିଅନ୍ତୁ, ତେଣୁକରି ସେହି ପିଲାମାନଙ୍କ ପାଇଁ ମୁଁ ସାହିତ୍ୟର ପ୍ରଶ୍ନ, ଯାହା ବି କିଛି ତାଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ବା ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଅଛି, ମୁଁ ସବୁଯାକ ନେଇ ଆସିଛି। ତା ସହିତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ପ୍ଲାନିଂ ରଖିଛି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ତାଙ୍କର ବୋର୍ଡ଼ ଏକ୍ଜାମ୍ ହେବ ସେଥିପାଇଁ ବି ଆଣିକି ଦେବି। ତା ସହିତ ITI ପିଲା, ଡିପ୍ଲୋମା ପିଲା ଓ ବିଟେକ୍ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ମଧ୍ୟ ମୁଁ କୋଶ୍ଚିନ୍ ପ୍ରିପାରେସନ୍ ସବୁ କରିଛି। ତା ସହିତ ବିଭିନ୍ନ ସାରା କମ୍ପିଟେଟିଭ୍ ଏକ୍ଜାମ୍, ତୁମର ISO, ଫରେଷ୍ଟ ଗାର୍ଡ଼, NTPC, ଲେବୁଲ୍ 1, ଯାହା ବି କିଛି କୋଶ୍ଚିନ୍ ଆସୁଛି ସେ ସବୁର କୋଶ୍ଚିନ୍, ବଣ୍ଡଲ୍ ଅଫ୍ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଖକୁ ନେଇ ଆସିବି, ଯାହାକି ତୁମର ପ୍ରାକ୍ଟିସ୍ କରିବ ଆଉ ଭଲ ସକ୍ସେସ୍ ପାଇଲେ ଆମେ ଖୁସି ହେବୁ। ଆଶା କରୁଛି ପୂର୍ବ ଭିଡ଼ିଓ ଭଳିଆ ଏହି ଭିଡ଼ିଓ ବି ଆପଣମାନଙ୍କର ହୃଦୟକୁ ଛୁଇଁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣ ଶୀଘ୍ର ଶୀଘ୍ର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚ୍ୟାନେଲ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଅଛି, ଚ୍ୟାନେଲ୍ର ଲିଙ୍କ୍ ବି ନାଲି ବଟନ୍ ଦେଖି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିର୍ମଳ କ୍ରିଏସନ୍ 2.0କୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ଗୋଟେ ଚ୍ୟାନେଲ୍ ଅଛି ଯିଏକି ଆମମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।